ଦେଶରେ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ ଠାରୁ ଆରମ୍ଭ କରି ପନିପରିବା ସବୁ ଉପର ମୁହାଁ। କି ଗରିବ କି ମଧ୍ୟବିତ୍ତ ସମସ୍ତେ ତ୍ରାହି ତ୍ରାହି ଡାକିଲେ। କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରର 9 ବର୍ଷର ଶାସନକାଳ ମଧ୍ୟରେ ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ନିୟନ୍ତ୍ରଣ ବାହାରେ। ଅନୁରୂପ ଭାବେ ରାଜ୍ୟରେ ମଧ୍ୟ ମହଙ୍ଗା ମାଡ଼ରେ ପେଶି ହେଉଛନ୍ତି ସାଧାରଣ ଲୋକେ। କେନ୍ଦ୍ର ସରକାର ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ, ନହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଧାୟକ ସୁରେଶ କୁମାର ରାଉତରାୟ ଚେତାବନୀ ଦେଇଛନ୍ତି। ଭେଣ୍ଡି କିଲୋ 120, ଜହ୍ନି କିଲୋ 120, ଆ ବଞ୍ଚିବୁ କେମିତି? ଆମେ ଟଙ୍କାଏ ଚାଉଳ ଦେଇକି ବାହିନୀଟେ କିଣିପାରିବୁନି? ଟମାଟୋ 120, ଅଦା 200, ଡାଲି ବଢ଼ିଯାଇଛି, ଚାଉଳ ବଢ଼ିଯାଇଛି, ସେଇଟା ଗଭର୍ଣ୍ଣମେଣ୍ଟ ମିଡ଼ିଆ ସେ ବୁଝିବା କଥା। ଏ ତେଲ ଫେଲ ରେଟ୍ କମିବ, ଚାଉଳ ଡାଲି ମସଲା ଏ ଡ୍ରେସ୍ ଘରକଣା ଜିନିଷ ଯାନବାହନ ଅଟୋମୋବାଇଲ ଏଗୁଡ଼ା ସବୁ କମେଇବ କିଏ? ଭାରତ ସରକାର କି କାମ କରୁଛି? ସେ ବ୍ୟବସ୍ଥା କର, ଦରଦାମ କଣ୍ଟ୍ରୋଲ କର। ସେପଟେ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଦର ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କ ବିଷୟ ବୋଲି କହିବା ସହିତ ରାଜ୍ୟ ସରକାର ହୋର୍ଡିଂ ଉପରେ ନଜର ରଖିଥିବା କହିଛନ୍ତି। ଡାଲି ଅତ୍ୟାବଶ୍ୟକ ଦ୍ରବ୍ୟର ଯେଉଁ ଦର ବଢ଼ୁଛି, ଅନ୍ୟାନ୍ୟ ବ୍ୟବସ୍ଥାର ବଢ଼ୁଛି, ଏବଂ ଭାରତ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆମେ କ'ଣ କରିବୁ? ଆମେ କେବଳ ହୋର୍ଡିଂ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ଯେଉଁ ଦରଦାମ ବଢ଼ିଯାଉଛି ତାର ସୁଯୋଗ ନେଇକରି ଯେଉଁଠି ହୋର୍ଡିଂ କରାହେଉଛି ତାକୁ ଜିଲ୍ଲା ପ୍ରଶାସନ ଜରିଆରେ ଇଏ କରିବୁ। କିନ୍ତୁ ଦରଦାମ ଗୋଟେ ଜାତୀୟ ସମସ୍ୟା, କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମେନ୍ କଥା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏ ଦିଗରେ ପଦକ୍ଷେପ ନେଉଛି। ଗଲାଥରକ ଯେତେବେଳେ ଗୋଟେ କରୋନା ଟାଇମ୍ରେ ଆମେ ଦେଖିଥିଲୁ ଡାଲି ଏବଂ ଇଏର କିଛି ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସିଲା, ସେ ସମ୍ପର୍କରେ ମଧ୍ୟ ହୋର୍ଡିଂକୁ ଚଢ଼ଉ କରିକି ପଦକ୍ଷେପ ନିଆଯାଇଥିଲା। ମୋଟାମୋଟି ଭାବରେ ଇଏ ଗୋଟେ ଜାତୀୟ ସମସ୍ୟା, କେନ୍ଦ୍ର ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ସୁଶାସନ, ଦରଦାମ ବୃଦ୍ଧି ନିୟନ୍ତ୍ରଣ ଆଦି ମାଳମାଳ ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ ବିଜେପି କ୍ଷମତାକୁ ଆସିଥିଲା, ଆଉ ଏବେ କ୍ଷମତାନ୍ଧ ବିଜେପି ସରକାରର ଅମୃତ କାଳରେ ଦରଦାମ ବିଷଜ୍ୱାଳାରେ ଘାରି ହେଉଛନ୍ତି ଦେଶର ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।